10 ବରଷର ପିଲା ଆଗେ ହେଲା ମାର ହତ୍ୟା, ଆର୍ ତାର୍ ପରେ ବଦଲି ଗଲା ଛୁଆର ଜୀବନ। ମାକେ ମାରିକରି ବାପା ବଲାଲା ଜେଲ, ଆରୁ ଏକଲା ହେଇକିରି ରହିଗଲା କୁନାଲ। ଏବେ କୁନାଲର ମୁହଁରୁ ହସ ଲିଭି ଯାଇଛି। ପଢ଼ଲା ଖେଲଲା ବୟସ ଥି ଏବେ ଏକଲା ହେଇକିରି ରହିଯାଇଛି କୁନାଲ। ଭଲ ମନ୍ଦ କହିବାକେ କିଏ ନାଇଁନ, ହେତିର୍ଲାଗି ପାଠ ପଢ଼ା ବି ବନ୍ଦ ହେଇଯାଇଛି। ହତ୍ୟାକାଣ୍ଡ ଦେଖିଲା ପରେ କୁନାଲର ମାନସିକ ସ୍ଥିତି ଉପରେ ପଡ଼ିଛେ ଗୁର୍ଦୁଟେ ପ୍ରଭାବ। ଆଖି ଆଗେ ମାର ମର୍ବାଟା ଦେଖିଲା ପରେ କୁନାଲର ମାନସିକ ସ୍ଥିତି ଉପରେ ଗୁର୍ଦୁଟେ ପ୍ରଭାବ ପଡ଼ିଛେ। ତାର୍ ସାଙ୍ଗେ ଏକଲା ରହିବାଟା ଦିନକେ ଦିନ ଖରାପ ହେଇଯାଉଛେ କୁନାଲର ମାନସିକ ସ୍ଥିତି। ଗତ 30 ତାରିଖ ଦିନ ରାତିରେ ମର୍ଡ଼ର କରିକିରି ଗଲା ଜେଲ୍କେ। କାହାକେ? ତାର ସ୍ତ୍ରୀକେ। ଆର୍ ଯାହା ଯେନ୍ ଛୁଆ ଗୁଡ଼ିକ ଅଛେ ଇ ଅନାଥ ହେଇକିରି ଅଛେ। ଗାଁ ଲୋକେ ବି ସେ ଛୁଆକେ ତାର ପାଖକୁ ଆଣିକିରି ଆମର ପାଖେ ଦେଲେ, ସେ ଛୁଆକେ ରଖିଛୁ ଇହାନି। ଆମେ ବଡ଼ବାପା ହିସାବରେ କହିଲେ ବି ଆମେ ତାର ସେ ଛୁଆଟା ଇହାନି ଅନାଥ ହିସାବରେ ଅଛେ। ଆର୍ ତା ଲାଗି କିଛି ନାଇଁ, କିଛି ଗୋଟେ ଆର୍ଥିକ ସୁବିଧାଟେ ମିଳି ତାହେଲେ। ଆର୍ ଆମର ତ ଇହାଦେ କିଛି ବି ନାଇଁନ, ଆମେ ବୃତ୍ତି କଲେ ଯାକର ଖାଇମୁ। ଆର୍ ଛୁଆକେ ଯେମିତି ବି ସରକାର ସୁବିଧା ମିଳୁ ଯେ ଛୁଆ ଯେନୁ ବି ରହି କରି ଭଲ ପାଠ ପଢ଼ି କରି ଭଲ ମନୁଷ୍ୟ ହଉ। ଏବେ ନିଜର ବଡ଼ବାପା ଆରୁ ବଡ଼ମା ସାଙ୍ଗେ ରହୁଛି 10 ବରଷର ଇ ଶିଶୁ। ହେଲେ ସେମାନଙ୍କର ଆର୍ଥିକ ଅବସ୍ଥା ବି ଭଲ ନାଇଁନ। ଭୁତି କରି କରି ଘର ଚଲାସନ୍ କୁନାଲର ବଡ଼ବାପା ଆରୁ ବଡ଼ମା। କୁନାଲକେ ଏବେ ସେ ପାଖେ ରଖିଛନ୍ ସିନା, ହେଲେ ତା ଚିକିତ୍ସା ଲାଗି କିଛି କରିନି ପାରବାର। ପିଲାକେ ଦେଖିକିରି ଗୁଲଗୁଲା ହେଇକିରି କାନ୍ଦୁଛନ୍ ସିନା, ହେଲେ ତାର ଭବିଷ୍ୟତ ଲାଗି କିଛି ବି କରି ନାଇଁ ପାରବାର। ହେଥିଲାଗି ଖୋଜୁଛନ୍ ସରକାରୀ ସହାୟତା। ଆମେ କେମିତି ସେ ଛୁଆଟା ଭଲ ମନୁଷ ହେବା ବୋଲିକିରି ହେଇକରି ଆମର ଗାଁରେ ରହିବା ବୋଲିକରି ଆମେ ଚିନ୍ତା କରୁଛୁ। କିନ୍ତୁ ଇ ପରିବେଶରେ ଆମେ ଯାହା ଦେଖୁଛୁଁ ସେ ଭଲ ମନୁଷ ହେଇ ନା ପାରେ। ସରକାର ତାହାକେ ଯଦି ସାହାଯ୍ୟ କଲେ, ତାହାକେ ଭଲ ଜାଗାରେ ନେଇକରି ରଖିଲେ ସେ ଭଲ ମନୁଷ ହେବା। ଯେନ୍ତା ତାର ମାର ପରିସ୍ଥିତି ହେଲା ସେନ୍ତା ନାଇଁ ହେବା, କି ଆର୍ ପାଞ୍ଚ ଲୋକରେ ସମାଜରେ ଏନ୍ତା ଘଟଣା ନାଇଁ ଘଟ୍ବା। ଲୋକକୁ ଗୋଟେ ଭଲ ଶିକ୍ଷା ଦେଇପାରବା, ଭଲ ମନୁଷ୍ୟ ହେଇକରି ବାହାରିକରି ଯଦି ଆସ୍ବା ବେଲେ ବୋଲିକରି ଆମେ ଚିନ୍ତା କରୁଛୁ। ଯେନ୍ ବୟସ ଥି ଖେଲ୍ବା ପଢ଼୍ବା କଥା, ସେ ବୟସ ଥି ମାର ମର୍ବାଟା ଦେଖିକିରି ତୁଇନ୍ ହେଇଯାଇଛେ କୁନାଲ। ତାର ଚିକିତ୍ସା ଆରୁ ଭଲ ଭବିଷ୍ୟତ ଲାଗି ସରକାର ଟିକେ ଦୃଷ୍ଟି ଦେଲେ ଇ ପିଲାର ଜୀବନ ସୁଧୁରି ଯାତା। ବରଗଡ଼ ଅତାବିରାନୁ କୌଶିକ ମହାକୁରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।